ଆରେ କେଡେ ପାଗଳଟା କିରେ, ଆମେ ପରା ଡାକୁ। ଆମର ଧର୍ମ ହଉଛି ଚୋରି କରିବା। ବେଶୀ ଗପିବୁ ତ ଗୁଳି ମାରି ଉଡେଇ ଦେବି। କହିଲା ଆପେଲେ ମୋବାଇଲ ଦୋକାନ କରିବି। ଆବେ ତୁ କଣ କରିବୁ? ଏଇ ପଇସାରେ ଆମେ ମୋବାଇଲ ଦୋକାନ କରିବୁ। ଆରେ ଏବେ ଆମେ କଣ କରିବା? ଏବେ ତ ଆମେ ପୁରା ଫସିଗଲେ। ଏ ଗୁମ୍ଫା ଦୁଆର ମୁହଁରେ ତ ରାକ୍ଷସ ଜଗିକି ରହିଛି। ଏଣେ ଡାହାଣୀ ଆମକୁ ଖୋଜିବାରେ ଲାଗିଛି। ଯଦି ଡାହାଣୀ ଆମକୁ ପାଇଯିବ ତେବେ ସେ ଆମକୁ ଜିଅନ୍ତା ଗିଳିଦବ। ଚାଲ ଆମେ ଗୋଟେ କାମ କରିବା। ଚାଲ ଆମେ ଏ ଗୁମ୍ଫାର ଶେଷ ମୁଣ୍ଡକୁ ଯିବା, ଆଉ ଦେଖିବା କାଳେ ସେଠାରେ ଆମକୁ ରାସ୍ତା ମିଳିଯିବ। ଏହା ଭାବି ତିନି ସାଙ୍ଗ ଲୁଚି ଲୁଚି ସେ ଗୁମ୍ଫାର ଶେଷ ମୁଣ୍ଡକୁ ଯିବାକୁ ଲାଗିଲେ। ମୋତେ ଏ ମାଠିଆରୁ ବାହାର କର, ମୁଁ ତୁମମାନଙ୍କୁ ରକ୍ଷା କରିବି। ତୁମମାନଙ୍କୁ ଗୁମ୍ଫାରୁ ବାହାରିବା ପାଇଁ ରାସ୍ତା ଦେଖେଇବି। ଫଟୋଟି ତଳେ ଗଳି ପଡିଲା ଓ ସେ ଫଟୋ ଫ୍ରେମ ଭିତରୁ ଗୋଟିଏ କାଗଜ ଟୁକୁଡ଼ା ବାହାରିଲା। ସେଥିରେ ଲେଖା ଯାଇଥିଲା, ଯିଏ ମୋ ଫଟୋକୁ ଛୁଇଁବ ତାକୁ ମୁଁ ମାରି ଖାଇବି। ଏହା ଦେଖି ତିନି ସାଙ୍ଗ ବହୁତ ଡରିଗଲେ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ରହସ୍ୟମୟୀ ଗୁମ୍ଫା ଥିଲା। ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ସେ ଗୁମ୍ଫା ବିଷୟରେ ବହୁତ କାହାଣୀ ଶୁଣିଥିଲେ। କୁହାଯାଉଥିଲା ସେ ଗୁମ୍ଫା ଭିତରେ ଭୂତମାନଙ୍କର ଆତ୍ମା ଅଛି ଓ ରାତି ହେଲେ ଭୂତମାନଙ୍କର ଆତ୍ମା ସେ ଗୁମ୍ଫା ଭିତରେ ବସି କାନ୍ଦନ୍ତି। ଥରେ ଜଙ୍ଗଲରେ କୁନି ମୁନି ଟୁନି ନାମକ ତିନି ଚଢ଼େଇ ସେ ଗୁମ୍ଫା ବିଷୟରେ କଥା ହେଉଥିଲେ। ତିନି ଚଢ଼େଇ ମଧ୍ୟରୁ ମୁନି ବହୁତ ସାହସୀ ଥିଲା। ହଠାତ୍ ମୁନି ମଜାକ ମଜାକରେ ତା ସାଙ୍ଗମାନଙ୍କୁ କହିଲା, ଆରେ ସାଙ୍ଗମାନେ, ତମେମାନେ ସିନା ସେ ଗୁମ୍ଫା ଭିତରକୁ ଯିବାକୁ ଡରୁଛ, ହେଲେ ମତେ ସେ ଗୁମ୍ଫା ଭିତରକୁ ଯିବାକୁ ଜମାରୁ ଡର ମାଡ଼ିବନି। ମୁଁ ତୁମମାନଙ୍କ ପରି ଡରୁଆ ନୁହେଁ। ତୁମେମାନେ ଦେଖିବ, ଆଜି ମୁଁ ସେ ରହସ୍ୟମୟୀ ଗୁମ୍ଫା ଭିତରେ ରାତି କଟେଇବି। ତାପରେ ତୁମେମାନେ ଜାଣିବ ମୁଁ କେତେ ସାହସୀ। ମୁନିର କଥା ଶୁଣି କୁନି ଟୁନି ହସିବାକୁ ଲାଗିଲେ। ହଠାତ୍ କୁନି ଚଢ଼େଇ ମୁନିର ମଜାକ ଉଡେଇ କହିଲା, ଆରେ ତୋର କେତେ ସାହସ ମତେ ଜଣା। ତୁ ପୁଣି ସେ ରହସ୍ୟମୟୀ ଗୁମ୍ଫା ଭିତରେ ରାତି କଟେଇବୁ? ଆରେ ସାରା ଜଙ୍ଗଲଟା ଜାଣିଛି, ସେ ରହସ୍ୟମୟୀ ଗୁମ୍ଫା ଭିତରକୁ ଯିଏ ବି ଯିବ ସେ ନିଶ୍ଚିତ ମରିବ। ତୁ ଆଉ ସେ ବାହାତିଆ କଥା ଆମ ଆଗରେ କହନି। କୁନି ଚଢ଼େଇର କଥା ଶୁଣି ମୁନି ଚଢ଼େଇକୁ ବହୁତ ଖରାପ ଲାଗିଲା। ତେଣୁ ସେ ସ୍ଥିର କଲା ଯେ ସେ ସେଦିନ ରାତିରେ ସେ ଗୁମ୍ଫା ଭିତରକୁ ଯିବ ଓ ସେଠାରେ ରହି ରାତି କଟେଇବ। ସେଦିନ ତିନି ସାଙ୍ଗ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ରାତି ହେଲା। ତିନି ସାଙ୍ଗ ମିଶି ସେ ରହସ୍ୟମୟୀ ଗୁମ୍ଫା ପାଖକୁ ଯିବାକୁ ଲାଗିଲେ। ସେମାନେ ଯାଉ ଯାଉ ହଠାତ୍ ସେମାନଙ୍କର ଶିଆଳ ମାମୁଁ ସହ ଭେଟ ହେଲା। ହଠାତ୍ ଶିଆଳ ମାମୁଁ ସେ ତିନି ଚଢ଼େଇକୁ ଏତେ ରାତିରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଆରେ ଆରେ ତିନି ଚଢ଼େଇ ମିଶି ଏତେ ରାତିରେ କୁଆଡେ ଯାଉଛ? ତମ ତିନି ଜଣକୁ କଣ ଡର ଭୟ ନାହିଁ? ରାତିରେ ଜଙ୍ଗଲରେ ବୁଲୁଛ? ଶିଆଳ ମାମୁଁର କଥା ଶୁଣି ହଠାତ୍ ମୁନି ଚଢ଼େଇ କହିଲା, ଶିଆଳ ମାମୁଁ, ଆମେ ସେ ରହସ୍ୟମୟୀ ଗୁମ୍ଫା ପାଖକୁ ଯାଉଛୁ। ମୁଁ ଆଜି ସେ ଗୁମ୍ଫା ଭିତରେ ରାତି କଟେଇବି, ଆଉ ମୋ ସାଙ୍ଗମାନଙ୍କୁ ପ୍ରମାଣ ଦେବି ଯେ ମୁଁ କେତେ ସାହସୀ। ମୁନି ଚଢ଼େଇ ଏହା କହିଛି କି ନାହିଁ, ହଠାତ୍ ଶିଆଳ ମାମୁଁ କହିଲା, ଆରେ ଟିକି ଚଢ଼େଇ, ତୋ କଥାରୁ ଜଣା ପଡୁଛି ତୁ କେତେ ସାହସୀ। ମୁଁ ଶୁଣିଥିଲି ସେ ଗୁମ୍ଫା ଭିତରେ ବହୁତ ସୁନା ରୂପା ଅଛି, ହେଲେ ଯିଏ ବି ସେ ଗୁମ୍ଫା ଭିତରକୁ ଯାଉଛି ଆଉ ଫେରୁନି। ଟିକି ଚଢ଼େଇ, ତୁ ଟିକେ ହୁସିଆରେ ଯିବୁ। ଏହା କହି ଶିଆଳ ମାମୁଁ ସେଠାରୁ ଚାଲିଗଲା। ଗୁମ୍ଫା ଭିତରେ ସୁନା ରୂପା ଥିବା କଥା ଶୁଣି କୁନି ଓ ଟୁନି ଚଢ଼େଇ ମନରେ ବହୁତ ଲୋଭ ଆସିଲା। ତେଣୁ ସେ ଦୁଇ ଜଣ ମଧ୍ୟ ମୁନି ଚଢ଼େଇ ସାଙ୍ଗରେ ସେ ରହସ୍ୟମୟୀ ଗୁମ୍ଫା ଭିତରକୁ ଗଲେ। ସେତେବେଳକୁ ଜଙ୍ଗଲଟା ପୁରା ସୁନସାନ ଲାଗୁଥିଲା। ତିନି ସାଙ୍ଗ ମିଶି ସେ ଗୁମ୍ଫା ଭିତରକୁ ଗଲେ। ଗୁମ୍ଫା ଭିତରୁ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣା ଯାଉଥିଲା। ହଠାତ୍ ମୁନି ଚଢ଼େଇ ଯାଉ ଯାଉ ତାର ନଜର ସେ ଗୁମ୍ଫାରେ ଟଙ୍ଗା ଯାଇଥିବା ଏକ ଫଟୋ ଉପରେ ପଡ଼ିଲା। ସେ ଫଟୋଟି ଗୋଟିଏ ସ୍ତ୍ରୀ ଲୋକର ଥିଲା ଓ ସେ ସ୍ତ୍ରୀ ଲୋକଟି ମୁହଁରେ ରକ୍ତ ଛିଟା ପଡ଼ିଥିଲା। ଏମିତି ଲାଗୁଥିଲା ଯେମିତି ସେ ସ୍ତ୍ରୀ ଲୋକଟି
ହସିକି ସେମାନଙ୍କୁ ଡାକୁଛି। ଠିକ୍ ସେଇ ସମୟରେ ମୁନି ସେ ଫଟୋ ପାଖକୁ ଗଲା ଓ ଫଟୋଟିକୁ ଧରୁ ଧରୁ ଫଟୋଟି ତଳେ ଗଳି ପଡ଼ିଲା ଓ ସେ ଫଟୋ ଫ୍ରେମ୍ ଭିତରୁ ଗୋଟିଏ କାଗଜ ଟୁକୁଡ଼ା ବାହାରିଲା। ସେଥିରେ ଲେଖାଯାଇଥିଲା, ଯିଏ ମୋ ଫଟୋକୁ ଛୁଇଁବ ତାକୁ ମୁଁ ମାରି ଖାଇବି। ଏହା ଦେଖି ତିନି ସାଙ୍ଗ ବହୁତ ଡରିଗଲେ। ଠିକ୍ ସେଇ ସମୟରେ କିଏ ଗୋଟିଏ ଚାଲିକି ଆସିବାର ଶବ୍ଦ ଶୁଣାଗଲା। ହଠାତ୍ ତିନି ସାଙ୍ଗ ଚାଲିବାର ଶବ୍ଦ ଶୁଣି ଗୁମ୍ଫା ଭିତରେ ଥିବା ଗୋଟିଏ ବଡ଼ ପଥର ସନ୍ଧିରେ ଲୁଚିଗଲେ। ଠିକ୍ ସେଇ ସମୟରେ ଗୋଟିଏ ରାକ୍ଷସ ଓ ଡାହାଣୀ ସେ ଫଟୋ ପାଖକୁ ଆସିଲେ। ଫଟୋକୁ ତଳେ ପଡ଼ିଥିବାର ଦେଖି ହଠାତ୍ ଡାହାଣୀ ରାକ୍ଷସକୁ କହିଲା, ହାଇଟି ଯାହା ଲାଗୁଛି ଶିକାର ଏଇ ଆଖପାଖରେ ଅଛି। ଏଇ ଦେଖ, ଏ ଫଟୋଟି ତଳେ ଗଳି ପଡ଼ିଛି। ତୁମେ ଗୋଟିଏ କାମ କର, ସେ ଗୁମ୍ଫା ଗେଟ୍ କତିରେ ଠିଆ ହେଇକି ଜଗ। ମୁଁ ଏ ଗୁମ୍ଫା ଭିତରେ ଖୋଜୁଛି, କାଳେ ସେମାନେ ଆମକୁ ଦେଖି ଲୁଚି ଯାଇଥିବେ। ଆଉ ଡେରି କରନି, ଯାଅ ସେ ଗୁମ୍ଫା ଦୁଆର ମୁହଁରେ ଠିଆ ହେଇକି ଜଗ, ଯେମିତି ସେମାନେ ଏ ଗୁମ୍ଫାରୁ ବାହାରି ପାରିବେନି। ଡାହାଣୀର କଥା ମାନି ରାକ୍ଷସ ସେ ଗୁମ୍ଫା ଦୁଆର ମୁହଁକୁ ଗଲା ଓ ଜଗିକି ରହିଲା। ଏଣେ ଡାହାଣୀ ସେ ଗୁମ୍ଫା ଭିତରେ ବୁଲି ବୁଲି ସେମାନଙ୍କୁ ଖୋଜିବାକୁ ଲାଗିଲା। ଏସବୁ ଘଟଣା ତିନି ସାଙ୍ଗ ପଥର ସନ୍ଧିରେ ଲୁଚିକି ଦେଖୁଥିଲେ। ଠିକ୍ ସେଇ ସମୟରେ ମୁନି କହିଲା, ଆରେ ଏବେ ଆମେ କଣ କରିବା? ଏବେ ତ ଆମେ ପୁରା ଫସିଗଲେ। ଏ ଗୁମ୍ଫା ଦୁଆର ମୁହଁରେ ତ ରାକ୍ଷସ ଜଗିକି ରହିଛି। ଏଣେ ଡାହାଣୀ ଆମକୁ ଖୋଜିବାରେ ଲାଗିଛି। ଯଦି ଡାହାଣୀ ଆମକୁ ପାଇଯିବ, ତେବେ ସେ ଆମକୁ ଜିଅନ୍ତା ଗିଳିଦବ। ଚାଲ ଆମେ ଗୋଟେ କାମ କରିବା, ଚାଲ ଆମେ ଏ ଗୁମ୍ଫାର ଶେଷ ମୁଣ୍ଡକୁ ଯିବା, ଆଉ ଦେଖିବା କାଳେ ସେଠାରେ ଆମକୁ ରାସ୍ତା ମିଳିଯିବ। ଏହା ଭାବି ତିନି ସାଙ୍ଗ ଲୁଚି ଲୁଚି ସେ ଗୁମ୍ଫାର ଶେଷ ମୁଣ୍ଡକୁ ଯିବାକୁ ଲାଗିଲେ। ହଠାତ୍ ସେମାନେ ଯାଉ ଯାଉ ସେମାନଙ୍କୁ କିଏ ଗୋଟିଏ ପଛରୁ ଡାକି କହିଲା, ଶୁଣ ଶୁଣ, ମୋତେ ଏ ମାଠିଆରୁ ବାହାର କର। ମୁଁ ତୁମମାନଙ୍କୁ ରକ୍ଷା କରିବି। ତୁମମାନଙ୍କୁ ଗୁମ୍ଫାରୁ ବାହାରିବା ପାଇଁ ରାସ୍ତା ଦେଖେଇବି, ଆଉ ସେ ଡାହାଣୀ ରାକ୍ଷସର ଅନ୍ତ କରିବି। ଏ ମାଠିଆ ମୁହଁକୁ ଖୋଲିଦିଅ, ମୁଁ ମୁକ୍ତ ହେଇଯିବି। ଯଦି ବଞ୍ଚିବାର ଅଛି ତେବେ ମୋତେ ସାହାଯ୍ୟ କର, ମୋତେ ମୁକ୍ତ କରିଦିଅ। ଏହା ଶୁଣି ତିନି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ମୁନି ଚଢ଼େଇ ସେ ମାଠିଆ ପାଖକୁ ଗଲା ଓ ମାଠିଆର ମୁହଁକୁ ଖୋଲିଦେଲା। ଠିକ୍ ସେଇ ସମୟରେ ଗୋଟିଏ ଭୟାନକ ନର ରାକ୍ଷସ ସେ ମାଠିଆ ଭିତରୁ ବାହାରିଲା ଓ ହସି ହସି କହିଲା, ମୁଁ ମୁକ୍ତ ହେଇଗଲି, ମୁକ୍ତ ହେଇଗଲି। ଆଲୋ ଟିକି ଚଢ଼େଇ, ତତେ ବହୁତ ଧନ୍ୟବାଦ। ତୋର ଲାଗି ଆଜି ମୁଁ ମୁକ୍ତ ହେଇଗଲି। ଛାଡ଼ିବିନି। ସେ ଡାହାଣୀ ଆଉ ରାକ୍ଷସର ଅନ୍ତ ନିଶ୍ଚିତ। ତମେ ମାନେ ଡରନି, ମୁଁ ତୁମମାନଙ୍କ ସହ ଅଛି। ମୁଁ ତୁମମାନଙ୍କୁ ଏ ଗୁମ୍ଫାରୁ ବାହାର କରିବି। ମାଗ, ଯାହା ମାଗୁଛ ମାଗ, ମୁଁ ତୁମକୁ ସୁନା ରୂପାରେ ପୋତି ଦେବି, ଧନୀ କରିଦେବି ତମମାନଙ୍କୁ। ମାଗ, ଯାହା ମାଗୁଛ ମାଗ। ଏହା ଶୁଣି କୁନି ମୁନି ଟୁନି ବହୁତ ଖୁସି ହୋଇଗଲେ। ହଠାତ୍ ମୁନି କହିଲା, ରାକ୍ଷସ ଭାଇ, ଆମକୁ ପ୍ରଥମେ ଏ ଗୁମ୍ଫା ଭିତରୁ ବାହାର କର। ଆପଣ ଯାହା ବି ଦେବେ ଆମେ ନେବୁ, ହେଲେ ଏ ଗୁମ୍ଫାରୁ ଆମେ କେମିତି ବାହାରିବୁ? ଗୁମ୍ଫା ଦୁଆର ମୁହଁରେ ରାକ୍ଷସ ଜଗିକି ରହିଛି, ଆଉ ସେ ଡାହାଣୀ ଆମକୁ ମାରିବ ବୋଲି ଏ ଗୁମ୍ଫାଟା ସାରା ଖୋଜୁଛି। ଏହା ଶୁଣି ରାକ୍ଷସ କହିଲା, ହଉ ଠିକ ଅଛି, ଆଗ ତମମାନଙ୍କୁ ଏ ଗୁମ୍ଫାରୁ ବାହାର କରିବି, ତାପରେ ଯାଇ ସେ ରାକ୍ଷସ ଡାହାଣୀର କଥା ବୁଝିବି। ଆସ ମୋ ପାଖକୁ ଆସ, ମୁଁ ତୁମକୁ ଶୂନ୍ୟରେ ନେଇଯିବି। ଏହା କହି ରାକ୍ଷସ ସେ ତିନି ଚଢ଼େଇକୁ ଶୂନ୍ୟରେ ସେ ଗୁମ୍ଫା ଭିତରୁ ବାହାର କରିଦେଲା ଓ ସେମାନଙ୍କୁ ବହୁତ ଗୁଡ଼ାଏ ସୁନାର ଅଳଙ୍କାର ଦେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବୁଢା ମାଙ୍କଡ ରହୁଥିଲା। ସର୍ବଶକ୍ତିମାନ ହବା ପାଇଁ ସେ ମହାପ୍ରଭୁ ଶିବଙ୍କ ନାମ ଧରି ତପସ୍ୟା କରୁଥିଲା। ସେ ଏହିପରି ବହୁ ବର୍ଷ ଧରି ମହାପ୍ରଭୁ ଶିବଙ୍କୁ ତପସ୍ୟା କରିବାରେ ଲାଗିଲା। ପ୍ରଭୁ ଶିବ ବୁଢା ମାଙ୍କଡର କଠୋର ତପସ୍ୟାକୁ ଦେଖି ବହୁତ ପ୍ରସନ୍ନ ହୋଇଗଲେ ଓ ପୃଥିବୀ ପୃଷ୍ଠକୁ ଆସି ତାକୁ ଦର୍ଶନ ଦେଲେ ଓ କହିଲେ, ହେ ବାନର, ମୁଁ ତୁମର କଠୋର ତପସ୍ୟାକୁ ଦେଖି ମୁଗ୍ଧ ହୋଇଗଲି। ମାଗ, ତୁମର ଯାହା ଇଚ୍ଛା ତାହା ମାଗ, ମୁଁ ତୁମକୁ ନିଶ୍ଚିତ ବର ଦେବି। ବୁଢା ମାଙ୍କଡ ପ୍ରଭୁ ଶିବଙ୍କର କଥା ଶୁଣି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା, ଆରେ ଭଗବାନ ଶିବ ମୋର ଡାକ ଶୁଣିଛନ୍ତି। ଏଇଟା ମୋ ପାଇଁ ଠିକ ସୁଯୋଗ। ଯାଉଛି ଗୋଟିଏ କାମ କରିବି। ଯାଉଛି ଭଗବାନ ଶିବକୁ ଅମର ବର ମାଗିବି ଆଉ 3 ଲୋକର ସର୍ବଶକ୍ତିମାନ ହୋଇଯିବି। ହେ ପ୍ରଭୁ ଶିବ ଶଙ୍କର, ମୁଁ ତୁମର ଦର୍ଶନ ପାଇ ଧନ୍ୟ ହୋଇଗଲି। ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ। ମୋତେ କେବଳ ଅମର କରିଦିଅନ୍ତୁ ପ୍ରଭୁ, ଅମର କରିଦିଅନ୍ତୁ। ମୁଁ 3 ଲୋକର ସର୍ବଶକ୍ତିମାନ ହବାକୁ ଚାହୁଁଛି ପ୍ରଭୁ। ଏତିକି ମୋ ଉପରେ କୃପା କରନ୍ତୁ। ମୁଁ ଧନ୍ୟ ହୋଇଯିବି ପ୍ରଭୁ, ମୁଁ ଧନ୍ୟ ହୋଇଯିବି। ବୁଢା ମାଙ୍କଡର କଥା ଶୁଣି ପ୍ରଭୁ ଶିବ ତା କଥାରେ ରାଜି ହୋଇଗଲେ ଓ ସେ ବୁଢା ମାଙ୍କଡକୁ ଅମର ବର ଦେଲେ ଓ ସେଠାରୁ ଶୂନ୍ୟ ହୋଇଗଲେ। ଅମର ବର ପାଇ ବୁଢା ମାଙ୍କଡ ବହୁତ ଶକ୍ତିଶାଳୀ ହୋଇଗଲା ଓ ସେ ଯେଉଁ ପ୍ରକାରର ରୂପ ଚାହୁଁଥିଲା ସେହି ପ୍ରକାରର ରୂପରେ ପରିଣତ ହୋଇଯାଉଥିଲା। ହଠାତ୍ ବୁଢା ମାଙ୍କଡଟିଏ ଏକ ରାକ୍ଷସରେ ପରିଣତ ହୋଇ ହସି ହସି କହିଲା, କାଳ ଜାଗି ଉଠିଲା। ଆଜିଠୁ ମୁଁ ସର୍ବଶକ୍ତିମାନ ବନିଗଲି। ଅମର ହେଇଗଲି ମୁଁ, ଅମର। 3 ଲୋକର ସର୍ବଶକ୍ତିମାନ, ମୁଁ ହିଁ ସର୍ବଶକ୍ତିମାନ। ଏବେ ଖାଲି ଦେଖ, ମୁଁ 3 ଲୋକରେ ତାଣ୍ଡବ କରିବି, ତାଣ୍ଡବ। ରାକ୍ଷସ ଏହା କହି ଜଙ୍ଗଲରେ ବୁଲିବାକୁ ଲାଗିଲା ଓ ଯେକୌଣସି ଜୀବଜନ୍ତୁଙ୍କୁ ପାଇଲା ସେମାନଙ୍କୁ ତାର ବିଶାଳ ଗୋଡରେ ଦଳି ଚକଟି ମାରିଦେଲା ଓ ଜଙ୍ଗଲରେ ଥିବା ମନ୍ଦିର ଗୁଡ଼ିକୁ ଭାଙ୍ଗିବାକୁ ଲାଗିଲା। ଆରେ, ଏ ଜଙ୍ଗଲରେ କୌଣସି ମନ୍ଦିର ରହିବନି। ଆଜିଠୁ ମୁଁ ତୁମର ଭଗବାନ, ମୋତେ ପୂଜିବ। ରାକ୍ଷସ ଏହା କହି ମନ୍ଦିର ଗୁଡ଼ିକୁ ଭାଙ୍ଗି ଦଉଥିଲା। ଠିକ୍ ସେହି ସମୟରେ କୁନି ଟୁନି ନାମକ 2 ଚଢ଼େଇ ଗଛ ଉପରେ ଲୁଚି ସେ ରାକ୍ଷସକୁ ଦେଖୁଥିଲେ। ହଠାତ୍ କୁନି ଟୁନିକୁ କହିଲା, ଆଲୋ ଟୁନି, ଆଲୋ ଦେଖିଲ, ଆଲୋ କେତେ ବଡ ରାକ୍ଷସଟିଏ। ଆଲୋ, ଇଏ ତ ଆମ ଜଙ୍ଗଲର ସବୁ ମନ୍ଦିରକୁ ଭାଙ୍ଗି ଦେଇଛି। ଏବେ ଆମେ କଣ କରିବା? ଏବେ ଆମେ କୋଉଠିକି ପୂଜା କରିବାକୁ ଯିବା? କୁନିର କଥା ଶୁଣି ଟୁନି କହିଲା, କୁନି, ତୁ ଜମାରୁ ଚିନ୍ତା କରନି। ଆମେ ରାକ୍ଷସକୁ ପାନେ ଦେବା। ଗୋଟେ କାମ କରିବା, ଚାଲ ତା ପାଖକୁ ଯାଇ ତାକୁ ଆମେ ଚିଡେଇବା। ସେ ଆମ କଥା ଶୁଣି ନିଶ୍ଚିତ ରାଗିଯିବ ଆଉ ତାପରେ ସେ ଆମକୁ ଗୋଡେଇବ ଆଉ ଆମେ ଉଡି ଉଡି ତାକୁ ଆମେ ଆମ ଜଙ୍ଗଲରୁ ବହୁତ ଦୂରକୁ ନେଇଯିବା, ଯେମିତିକି ସେ ଆଉ ଆମ ଜଙ୍ଗଲକୁ ଆସିବା ପାଇଁ ବାଟ ପାଇବନି। କୁନି ଟୁନି ଏହା କହି ସେ ରାକ୍ଷସ ପାଖକୁ ଗଲେ ଓ ରାକ୍ଷସ ପାଖକୁ ଯାଇ ତାକୁ ଚିଡେଇବାକୁ ଲାଗିଲେ। ଏ ରାକ୍ଷସ, ତୋର ଏତେ ସାହସ? ଆମ ଜଙ୍ଗଲକୁ ଆସି ଆମ ଜଙ୍ଗଲର ମନ୍ଦିରକୁ ଭାଙ୍ଗୁଛୁ? ଯଦି ତୋର ଦମ ଅଛି ତେବେ ଆମକୁ ଧରିକି ଦେଖା, ତାପରେ ଆମେ ମାନିବୁ ତୋର ବହୁତ ବଳ ଅଛି। ଆରେ ଧର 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 ଧର, ଆମକୁ ଧର। କୁନି ଚଢେଇର କଥା ଶୁଣି ରାକ୍ଷସ ବହୁତ ରାଗିଗଲା ଓ ସେମାନଙ୍କୁ ଧରିବାକୁ ଗଲା। ଏହା ଦେଖି କୁନି ଟୁନି ମଧ୍ୟ ସେଠାରୁ ଉଡି ପଳେଇବାକୁ ଲାଗିଲେ। ରାକ୍ଷସ କୁନି ଟୁନିକୁ ଧରିବା ପାଇଁ ଯେତେ ଚେଷ୍ଟା କଲା ଜମାରୁ ଧରି ପାରିଲା ନାହିଁ। କୁନି ଟୁନି ରାକ୍ଷସକୁ ଦୌଡେଇ ଦୌଡେଇ
ଜଙ୍ଗଲଠୁ ବହୁତ ଦୂରରେ ଥିବା କୈଳାସ ପର୍ବତ ଉପରକୁ ନେଇଗଲା ଓ ସେ ରାକ୍ଷସକୁ କୈଳାସ ପର୍ବତ ଉପରେ ଛାଡ଼ି ଦେଇ କୁନି ଟୁନି ରାକ୍ଷସକୁ ଚକମା ଦେଇ ନିଜ ଜଙ୍ଗଲକୁ ଫେରି ଆସିଲେ। ଏଣେ ରାକ୍ଷସ ସେ ଦୁଇ ଚଢ଼େଇକୁ କୈଳାସ ପର୍ବତ ସାରା ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। କିନ୍ତୁ ରାକ୍ଷସ ଜାଣିନଥିଲା ଯେ ସେ କୈଳାସ ପର୍ବତ ଉପରେ ଥିବା ଗୁମ୍ଫା ଭିତରେ ମାତା ପାର୍ବତୀ ଧ୍ୟାନରେ ବସିଥିଲେ ଓ ଗୁମ୍ଫା ବାହାରେ ପ୍ରଭୁ ଗଣେଶ ନିଜ ମାତାଙ୍କର ଧ୍ୟାନ ନ ଭାଙ୍ଗିବା ପାଇଁ ଗୁମ୍ଫା ବାହାରେ ଜଗିକି ଥିଲେ, ଯେମିତି କେହି ବି ମାତା ପାର୍ବତୀଙ୍କର ଧ୍ୟାନ ନ ଭାଙ୍ଗିବେ। ଠିକ୍ ସେହି ସମୟରେ ସେ ରାକ୍ଷସ ପର୍ବତ ଉପରେ ଥିବା ଗୁମ୍ଫା ପାଖରେ ପହଞ୍ଚିଲା ଓ ଦେଖିଲା ଗୁମ୍ଫା ବାହାରେ ଗୋଟିଏ ଛୁଆଟିଏ ବୁଲୁଛି। କିନ୍ତୁ ରାକ୍ଷସ ଜାଣିନଥିଲା ଯେ ସିଏ ଯାହାକୁ ଛୁଆ ଭାବୁଛି ସେ ସ୍ୱୟଂ ପ୍ରଭୁ ଗଣେଶ। ପ୍ରଭୁ ଗଣେଶକୁ ଛୁଆ ଭାବି ରାକ୍ଷସ ତାଙ୍କ ପାଖକୁ ଗଲା ଓ ହସିବାକୁ ଲାଗିଲା। ହଠାତ୍ ରାକ୍ଷସର ହସ ଦେଖି ପ୍ରଭୁ ଗଣେଶ ବହୁତ ରାଗିଗଲେ ଓ କହିଲେ, ଏ ଦୁଷ୍ଟ, ତୋ ହସ ବନ୍ଦ କର। ଏ ଗୁମ୍ଫା ଭିତରେ ମୋ ମାତା ଧ୍ୟାନରେ ବସିଛନ୍ତି। ଯଦି ତାଙ୍କର ଧ୍ୟାନ ଭଙ୍ଗ ହବ ତେବେ ତୋର ମୃତ୍ୟୁ ନିଶ୍ଚିତ। ପ୍ରଭୁ ଗଣେଶଙ୍କ କଥା ଶୁଣି ସେ ରାକ୍ଷସ ଜୋରେ ହସି ହସି କହିଲା, ଆରେ ତୁ ମତେ ମାରିବୁ? ଏଡ଼ିକି ବକଟେ ଛୁଆ ତୁ, ତୋର ଏତେ ସାହସ? ତୁ ମୋ ଶକ୍ତିକୁ ଦେଖିନୁ? ମୁଁ 3 ଲୋକକୁ ବିଜୟ ହାସଲ କରିବି। ମୁଁ ଅମର, ମତେ କେହି ବି ମାରିପାରିବେନି। ରାକ୍ଷସର ହସ ଦେଖି ପ୍ରଭୁ ଗଣେଶ ବହୁତ ରାଗିଗଲେ ଓ ରାକ୍ଷସକୁ ଗୋଟିଏ ଧକ୍କା ମାରିଲେ। ସେଇଠାରେ ହିଁ ରାକ୍ଷସ କାଚି ହୋଇ ତଳେ ପଡ଼ିଗଲା। ହଠାତ୍ ଶିଆଳ ଡରିଯାଇ ସେଠାରୁ ଦୌଡ଼ି ପଳାଉଥିଲା। ଠିକ୍ ସେହି ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇ, ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ। ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି। ତମେ ତମର ଚଏସ କରିକି ମୋବାଇଲ ନବ। ଆରେ ଆରେ ଚଣ୍ଡାଳ, ମତେ ଏଠୁ ବାହାର କର ନାହିଁ। ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି। ମୁଁ ପରିଶ୍ରମ କରି କିଛି ପଇସା ରଖିଛି, ଆପେଲେ ମୋବାଇଲ ଦୋକାନ କରି। ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହିତ ରହୁଥିଲା। ବାପା ମା ମଲା ପରେ ଚିଙ୍କି ଚିଡ଼ିଆ ଛୋଟ ବେଳୁ ତାର ମାମୁଁ ଘରେ ରହି ଆସିଛି। ପାଠ ପଢା ସହିତ ସେ ତାର ମାମୁଁଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରେ। ଗୋଟିଏ ଦିନ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହ ପାଖରେ ଥିବା ବ୍ୟାଙ୍କକୁ ପଇସା ଉଠେଇବାକୁ ଗଲା। 2 ଜଣ ବ୍ୟାଙ୍କରେ ପହଞ୍ଚି ପଇସା ଉଠେଇଲେ। ହଠାତ୍ ଚିଙ୍କି ଚିଡ଼ିଆ ଏତେ ଗୁଡ଼େ ପଇସା ଦେଖି ତାର ମାମୁଁକୁ କହିଲା, ୱାଓ, ଏତେ ଗୁଡ଼େ ପଇସା! ମାମୁଁ, ତମେ ଏତେ ଗୁଡ଼େ ପଇସା ରଖିଛ? ହେଲେ ମାମୁଁ, ତମେ ଏତେ ପଇସା କଣ ପାଇଁ ଉଠେଇଲ? ଆଲୋ ହୁଣ୍ଡି, ତୁ କଣ ଜାଣିପାରୁନୁ? ଆମର ପରା ମୋବାଇଲ ଦୋକାନ ହବ। ଆମ ଦୋକାନରେ ଖାଲି ଆଇଫୋନ ବିକ୍ରି ହବ। ତୁ ଜମାରୁ ବ୍ୟସ୍ତ ହନି, ତତେ ବି ଗୋଟେ ଆଇଫୋନ ଗିଫ୍ଟ କରିବି। ମୁଁ ଖାଲି ଦୋକାନଟା କରିସାରେ। ଏହା କହି ନାଟୁ ଓ ଚିଙ୍କି ପଇସା ଧରି ଘରକୁ ଯିବାକୁ ଲାଗିଲେ। ସେମାନେ ଯିବା ବାଟରେ ଗୋଟିଏ ସୁନସାନ ରାସ୍ତା ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହେଇ ହେଇ ଆସୁଥିଲା। ନାଟୁ ଯାଉ ଯାଉ ହଠାତ୍ ତାର ପାଦ ଗୋଟିଏ ଖାଲରେ ପଡ଼ିଗଲା। ଠିକ୍ ସେହି ସମୟରେ ଖାଲ ଭିତରେ ଥିବା ଏକ ଦଉଡ଼ି ନାଟୁ ଗୋଡ଼ରେ ଫସିଗଲା। ନାଟୁ ଦଉଡ଼ି ସହ ଟାଣି ହୋଇ ପାଖରେ ଥିବା ଏକ ଗଛରେ ଓଲଟା ଓହଳିଗଲା ଓ ତାର ସବୁତକ ପଇସା ତଳେ ପଡ଼ିଗଲା। ନାଟୁ ଜାଣିନଥିଲା ଯେ ସନ୍ଧ୍ୟା ହେଲେ ସେ ଜଙ୍ଗଲ ବାଟ ଦେଇ କେହି ବି ଯାଆନ୍ତିନି, କାରଣ ଯିଏ ବି ସେଇ ବାଟ ଦେଇ ଯାଏ ଭାଲୁ ଡାକୁ ଓ ଶିଆଳ ଚୋର ସେମାନଙ୍କୁ ଫସେଇ ଦେଇ ସେମାନଙ୍କର ସବୁ ପଇସା ପତ୍ର ଲୁଟ୍ କରି ନିଅନ୍ତି। ମାମୁଁର ଏଭଳି ଅବସ୍ଥା ଦେଖି
ଚିଙ୍କି ବହୁତ ଡରିଗଲା। ସେ କଣ କରିବ କିଛି ବି ବୁଝିପାରୁନଥିଲା। ଠିକ ସେଇ ସମୟରେ ଡାକୁ ଭାଲୁ ଓ ଶିଆଳ ଆସି ଦେଖିଲେ କେହି ଜଣେ ଆସି ତାଙ୍କ ଫାଶରେ ଫସି ଯାଇଛି ଓ ତଳେ ବହୁତ ଗୁଡାଏ ପଇସା ପଡିଛି। ଏତେ ଗୁଡାଏ ପଇସା ଦେଖି ଭାଲୁ ଡାକୁ ଓ ଶିଆଳ ବହୁତ ଖୁସି ହୋଇଗଲେ। ହଠାତ୍ ଶିଆଳ କହିଲା, ସର୍ଦ୍ଦାର ହେଇ ଦେଖ ଏଠି କେତେ ପଇସା ପଡିଛି। ଆରେ ଆମେ ତ ମାଲାମାଲ ହେଇଗଲେ। ଆଉ ଡେରି କରିବାନି ସର୍ଦ୍ଦାର, ଯେତେ ଶୀଘ୍ର ପାରିବା ଏ ପଇସା ନେଇକି ଛୁ ମନ୍ତ୍ର ହେଇଯିବା। ଶିଆଳର କଥା ଶୁଣି ନାଟୁ କହିଲା, ଆରେ ଆରେ ଚଣ୍ଡାଳ ମତେ ଏଠୁ ବାହାର କର ନାହିଁ। ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି। ମୁଁ ପରିଶ୍ରମ କରି କିଛି ପଇସା ରଖିଛି ଆପେଲ ମୋବାଇଲ ଦୋକାନ କରିବି ବୋଲି। ମୋ ସ୍ୱପ୍ନକୁ ଭାଙ୍ଗି ଦିଅ ନା ଡାକୁ ଭାଇନା। ଆମକୁ ଛାଡି ଦିଅ ଭାଇନା, ଆମେ ଆମ ଘରକୁ ଯିବୁ। ନାଟୁର କଥା ଶୁଣି ଭାଲୁ ଡାକୁ ହସି ହସି କହିଲା, ଆରେ କେଡେ ପାଗଳ ଟାକିରେ, ଆମେ ପରା ଡାକୁ। ଆମର ଧର୍ମ ହଉଛି ଚୋରି କରିବା। ବେଶୀ ଗପିବୁ ତ ଗୁଳି ମାରି ଉଡେଇ ଦେବି। କହିଲା ଆପେଲ ମୋବାଇଲ ଦୋକାନ କରିବି। ଆବେ ତୁ କଣ କରିବୁ? ଏଇ ପଇସାରେ ଆମେ ମୋବାଇଲ ଦୋକାନ କରିବୁ। ଭାଲୁ ଡାକୁ ଏହା କହି ସବୁତକ ପଇସା ଧରି ସେମାନେ ସେଠାରୁ ଚାଲିଗଲେ। ଏସବୁ ଘଟଣା ସେ ଗଛ ଉପରେ ଥାଇ ଦୁଇ ଭୂତିଆ ସ୍ୱାମୀ ସ୍ତ୍ରୀ ଦେଖୁଥିଲେ। ହଠାତ୍ ପିଶାଚିନୀ ତାର ସ୍ୱାମୀ ରାକ୍ଷସକୁ କହିଲା, ହେଲ୍ପି, ଆମେ ଥାଉ ଥାଉ ଏସବୁ କଣ ହେଇଗଲା? ସେ ଦୁଷ୍ଟ ଭାଲୁକୁ ପାନେ ଦବାକୁ ପଡିବ। ସେ ବିଚଳାର ସବୁ ପଇସା ଲୁଟି ନେଲା। ହେଇ ଦେଖ ତା ଝିଅଟି କେମିତି କାନ୍ଦୁଛି। ସେମାନଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଚାଲ ଆମେ ସେମାନଙ୍କୁ ସାହାଯ୍ୟ କରିବା। ଏହା କହି ପିଶାଚିନୀ ଓ ରାକ୍ଷସ ଦୁଇଟି ଚଢେଇରେ ପରିଣତ ହୋଇଗଲେ ଓ ନାଟୁ ପାଖକୁ ଯାଇ ତାକୁ ସେ ଦୌଡ଼ା ଫାଶରୁ ମୁକୁଳାଇ ଦେଲେ। ଏମିତି କିଛି ଦିନ ବିତିଗଲା। ଡାକୁ ଭାଲୁ ଓ ଶିଆଳ ମିଶିକି ଜଙ୍ଗଲରେ ଗୋଟିଏ ଆପେଲ ମୋବାଇଲ ଦୋକାନ ଖୋଲିଲେ। ତାଙ୍କ ପାଖରେ ବିଭିନ୍ନ କଲରର ଆପେଲ ମୋବାଇଲ ଥିଲା। ଜଙ୍ଗଲ ଠାରୁ ସହର ଅଧିକ ଦୂର ଥିବାରୁ ଜଙ୍ଗଲର ସବୁ ଜୀବ ତାଙ୍କ ପାଖରୁ ଆପେଲ ମୋବାଇଲ କିଣିକି ନେଉଥିଲେ। ଅଧିକ ପଇସା ଇନକମ କରିବା ଚକରରେ ଡାକୁ ଭାଲୁ ଓ ଶିଆଳ ଆପେଲ ମୋବାଇଲକୁ ଅଧିକ ଦରରେ ବିକ୍ରି କରୁଥିଲେ। ସେଦିନ ରାତିରେ ଡାକୁ ଭାଲୁ ଓ ଶିଆଳ ତାଙ୍କ ଦୋକାନ ବନ୍ଦ କରି ଘରକୁ ଯିବାକୁ ବାହାରିଲେ। ଠିକ ସେଇ ସମୟରେ ଗୋଟିଏ ମେଣ୍ଢା ଓ ଟିକି ଚଢେଇ ତାଙ୍କ ଦୋକାନ ପାଖକୁ ଆସିଲେ। ହଠାତ୍ ଟିକି ଚଢେଇ ଡାକୁ ଭାଲୁକୁ କହିଲା, ଆରେ ଭାଲୁ ଭାଇନା, ଆମକୁ ଦିଟା ଆପେଲ ମୋବାଇଲ ଦବ। ଆମେ ବହୁତ ଦୂରରୁ ଆସିଛୁ। ଦୟାକରି ତମ ଦୋକାନଟି ଖୋଲ। ଆମେ ତମ ଠାରୁ ଦିଟା ଆପେଲ ମୋବାଇଲ କିଣିବୁ। ଟିକି ଚଢେଇର କଥା ଶୁଣି ଭାଲୁ ରାଗିକି କହିଲା, ଆରେ ନାଇଁ ନାଇଁ, ରାତି ବହୁତ ହେଲାଣି। ତମେ ଯାଅ, କାଲି ଆସିବ। ଏବେ ଆଉ ଦୋକାନ ଖୋଲି ହବନି। ଭାଲୁ ଏହା କହିଛି କି ନାଇଁ, ହଠାତ୍ ଶିଆଳ କହିଲା, ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ। ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି। ତମେ ତମର ଚଏସ କରିକି ମୋବାଇଲ ନବ। ଆମ ପାଖରେ ବହୁତ ଭଲ ଭଲ ଲାଟେଷ୍ଟ ମଡେଲ ଅଛି, ଆଉ ବହୁତ ଶସ୍ତାରେ ମିଳୁଛି। ଆସ ଆସ। ଏହା କହି ଶିଆଳ ଦୋକାନ ଖୋଲିଲା। ମେଣ୍ଢା ଓ ଟିକି ଚଢେଇ ନୂଆ ନୂଆ ଆପେଲ ମୋବାଇଲ ଦେଖିବାକୁ ଲାଗିଲେ। ହଠାତ୍ ମେଣ୍ଢା ଭାଲୁକୁ କହିଲା, ଆରେ ଭାଲୁ ଭାଇନା, ଆମକୁ ତମ ଦୋକାନ ବହୁତ ଭଲ ଲାଗିଲା। ଆମେ ଭାବୁଛୁ ଆଉ ମୋବାଇଲ ନବୁନୁ। ଆମେ ଦୋକାନଟା ନେଇଯିବୁ। ଆଉ ପଇସା ଆମେ ଏବେ ଦବୁନୁ। ଦୋକାନରୁ ଲାଭ ବାହାରିଲେ ଯାହା ବି ବଳିବ ତମର ଟଙ୍କା ସବୁ ସୁଝିବୁ। ହଠାତ୍ ମେଣ୍ଢାର କଥା ଶୁଣି ଡାକୁ ଭାଲୁ ବହୁତ ରାଗିଗଲା ଓ କହିଲା, ଆରେ ମେଣ୍ଢା, ତମେ ଦି ଜଣ ଆମ ସାଙ୍ଗରେ ଖେଳୁଛ, ଥଟା ମଜା କରୁଛ ଆମ ସାଙ୍ଗରେ। ମତେ ଚିହ୍ନିଛ? ମୁଁ ହଉଛି ଏ ଜଙ୍ଗଲର ବଡ ଡାକୁ। ଭାଲୁ ଏହା କହିଛି କି ନାଇଁ, ମେଣ୍ଢା ଓ ଟିକି ଚଢେଇ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ସେମାନେ ଦୁଇ ଜଣ ଭୂତିଆ ଆପେଲ ମୋବାଇଲରେ ପରିଣତ ହୋଇଗଲେ। ଏହା ଦେଖି ଡାକୁ ଭାଲୁ ଓ ଶିଆଳ ବହୁତ ଡରିଗଲେ। ହଠାତ୍ ଶିଆଳ ଡରି ଯାଇ
ସେଠାରୁ ଦୌଡ଼ି ପଳାଉଥିଲା। ଠିକ୍ ସେଇ ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇଲା ଓ ସେଇଠାରେ ତାକୁ କଞ୍ଚା ଗିଳି ଦେଇ ଭାଲୁକୁ କହିଲା, ଦେଖିଲୁ ଦେଖିଲୁ ଭାଲୁ, ଏ ଶିଆଳର ଅବସ୍ଥା ମୁଁ କଣ କଲି? ମୁଁ ଜାଣିଛି ତୁ ଏ ଦୋକାନକୁ ତୋ ପଇସାରେ କରିନୁ। ତୁ ସେ ନିରୀହ ଜୀବଠାରୁ ସବୁ ଟଙ୍କା ଲୁଟ କରି ନେଇ ଯାଇଛୁ, ଆଉ ଏ ଦୋକାନ ସେଇ ପଇସାରେ ବନେଇଛୁ। ଭଲ ଦଶା ଅଛି ଯଦି ଯାହାଠୁ ପଇସା ଆଣିଥିଲୁ ତାକୁ ଏ ଦୋକାନ ଦେଇଦେ, ନହେଲେ ତୋର ବି ଏଇଭଳିଆ ଅବସ୍ଥା କରିବି। କାଲି ଯାକେ ତତେ ସମୟ ଦେଲି, ଯେତେ ଶୀଘ୍ର ପାରୁଛୁ ଯାହାଠୁ ପଇସା ଚୋରି କରିଥିଲୁ ତାକୁ ଏ ଦୋକାନ ଦେଇଦେବୁ, ନହେଲେ କଞ୍ଚା ଗିଳିବି। ଭୂତିଆ ମୋବାଇଲ ରାକ୍ଷସର କଥା ଶୁଣି ଭାଲୁ ବହୁତ ଡରିଗଲା ଓ ସେ ନିଷ୍ପତ୍ତି ନେଲା ଯେ ସେ ଆଜିଠୁ ଚୋରି କରିବନି ଓ ଯାହାଠାରୁ ପଇସା ଚୋରି କରି ଦୋକାନ କରିଥିଲା ତାକୁ ତା ଦୋକାନ ଫେରେଇ ଦବ। ତା ପରଦିନ ଭାଲୁ ନାଟୁ ଘରକୁ ଗଲା ଓ ତାକୁ କ୍ଷମା ମାଗି ସବୁ କଥା କହିଲା ଓ ତା ଆପେଲ ମୋବାଇଲ ଦୋକାନ ଫେରେଇ ଦେଲା।